না, କଣ ଗାଁ ସିଏ କିନ୍ତୁ, କରିବା ସିଏ କିନ୍ତୁ ଆଜିକାଲି ବୁଝୁନାହାନ୍ତି କି ମାଲ ଫାଲ ଦଉନାହାନ୍ତି। ରମାକାନ୍ତ ବୁଝିକିରି ସିଏ ଆଣୁଛି, ମୁଁ ତାଠୁ 5-10 ଲିଟର ଆଣୁଛି, 3 ଥର ଆଣୁଛି। କାଲି ଆପଣ ଯୋଉ ଏଇ କଥା କହିଲେ, ମୋ ସ୍ୱାମୀ ହେଠୁ ଶୁଣିକି ମତେ ଦୁନିଆ କଥା କହିଲେ, କହିଲେ କରୁନୁ ତ ବେପାର, ପୁଣି ଆଣିକି କାଇଁ 5-10 ଲିଟର ନା କରୁଛୁ। ଆପଣଙ୍କ ନାଁରେ ହେଠୁ ମତେ କହିଲେ, କହିଲେ ଯେ ତାଙ୍କର କ'ଣ ପାୱାର ନାହିଁ, ସିଏ ଏଇନା ଚାହିଁଲେ ଏଇନା ବି ତତେ ମାନେ ଯାହା ହେଲେ ବି ମାନେ ବାନ୍ଧିବେ କି ଇଏ କରିବେ କି ଧରିବେ କି ଭଲ ମନ୍ଦ କରିବେ କି ଘର ରେଡ୍ କରିବେ, ମତେ ଏଇ ଦୁନିଆ କଥା ଇଏ କରିକି କହିଲେ। ମୁଁ ଯାଇକି ରାତିରେ ଫୋନ କରିଥିଲି ଆଉ ଭୁଲ ମାଗିବି ବୋଲି, ସାଙ୍ଗେ ତ ସମ୍ପର୍କ କାଟିଦେଲେ, ତାଙ୍କ ସାଙ୍ଗେ କାଇଁ ସମ୍ପର୍କ ରଖିବି। ଶୁଣ, ତମେ ହେଠୁ ଯୋଉ ଜାଗା ଜାଗା ହେଇଥିଲା, ମତେ କହିଲେ ତାଙ୍କ ଗାଁରେ ବସି ଫାଇନାଲ ହେଇଗଲା, ମତେ ଟିକେ କହିଲେ ମୁଁ ସେତିକି ବେଳେ ମୁଁ କହିଲି ତାଙ୍କ ଗାଁରେ, ମତେ ବି କହିଲେ ମୁଁ କଳ୍ପନା କଲି ତାଙ୍କ ଗାଁରେ ଫାଇନାଲ ହେଇଛି, ମୋର ନାଇଁ ଆଜ୍ଞା, ଆମର କିଛି ହେଇନି, କଳ୍ପନା ଜାଣିନି ବୋଧେ ଭୁଲ ସେ କହିଦେଇଥିବ, ଆମେ ଦେଖିଲେ ଆମେ କେମିତି କରିବୁ। ତାପରେ ଜଟି ଆସିଥିଲା, ତାଙ୍କ ଗାଁରେ ବସି ତାଙ୍କ ଚିହ୍ନ ହେଲା, ମାପଚୁ ହବ ହେଲା, 3 ମାସ ରହିଲା। ଯାହା ଯେମିତି ହେଇଛି, ଆପଣ ଯାହା ଯେମିତି କରୁଥିଲେ, ପରିବାଠୁ ପରିବା ଯାହା ଯେମିତି ଡକେଇକି ଯାହା ଯେମିତି କ'ଣ କେମିତି, ଯଦି ଆପଣ ମାଧ୍ୟମରେ କରି ହବ କରନ୍ତୁ, ନହେଲେ ନାହିଁ ଆପଣ ଯଦି କିଛି ଖର୍ଚ୍ଚ ବାର୍ଚ୍ଚ ନେବେ, କଥାବାର୍ତ୍ତା ହେଲେ କିଏ ସିନା କିଏ ଆମ ଶାଳୀଭିଣା ଭିତରେ କିଏ କଥା କରେଇବ? କଥା, ତମେ ସିନା ଆଗୁଆ ତା ସହ କଥା ହେଲେ, ତା ମାଇଣ୍ଡଟା ସିନା ଦେଖିଲେ କଣ କଥା ହବ, ଯଦି ମୁଁ ଡାକୁଛି ତମେ 2 ଜଣ ମୁହଁ 2ଟା ଲଗାବ, ମୁଁ କେମିତି କଥା।